ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲୋକପ୍ରିୟ ଧାରାବାହିକ ତାରିଣୀ ଆଖି ତାରାର ତରୁଣ। ହଁ, ଆପଣଙ୍କ ପ୍ରିୟ ତରୁଣ ଏବେ ଏନଗେଜ୍ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଜ ପ୍ରେମିକା ନନ୍ଦିତାଙ୍କୁ ହାତ ଧରିବାକୁ ଯାଉଛନ୍ତି ତରୁଣ। ତେବେ ତରୁଣ ଅରଫ ଦେବକୁ ଆପଣମାନେ ଜାଣିଥିବେ। ତାରିଣୀ ଆଖି ତାରାର ସିରିଏଲରେ ଏବେ ହିରୋ ଭୂମିକାରେ ନଜର ଆସୁଛନ୍ତି ତରୁଣ। ତରୁଣଙ୍କ ଅଭିନୟ ବେଶ୍ ଜୀବନ୍ତକାରୀ। ତେବେ ନିକଟରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଦୁଇ ଜଣଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ତରୁଣ ତାଙ୍କ ପ୍ରେମିକା ନନ୍ଦିତାଙ୍କ ହାତ ଧରିଛନ୍ତି। ନନ୍ଦିତା ପେଶାରେ ଜଣେ ମଡେଲ ଅଟନ୍ତି ଏବଂ ଖୁବ୍ ସୁନ୍ଦର ମଡେଲିଂ ଜରିଆରେ ସେ ତରୁଣଙ୍କ ମନ ମଧ୍ୟ ଜିତିଥିଲେ ଏବଂ ଦୁଇ ଜଣ ବେଶ କିଛି ଦିନ ହେବ ଭଲ ପାଇବା ଭିତରେ ଏବେ ନିଷ୍ପତ୍ତି ନେଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ସାତ ଜନ୍ମର ସାଥୀ ହେବେ ଏବଂ ଦୁଇ ଜଣ ବିବାହ ବନ୍ଧନରେ ନିକଟରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଏହା ପୂର୍ବରୁ ଦୁଇ ଜଣଙ୍କର ଏନଗେଜମେଣ୍ଟ ରସୁଲଗଡ଼ ଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଦୁଇ ଜଣ ବେଶ ଖୁସି ଥିବାର ମଧ୍ୟ ଜଣାପଡ଼ିଛି। ତରୁଣ ତାଙ୍କ ପ୍ରେମିକାଙ୍କ ପାଇଁ ବେଶ ଖୁସି ଅଛନ୍ତି। ଏଥିସହିତ ତରୁଣଙ୍କ ଏନଗେଜମେଣ୍ଟରେ ତରଙ୍ଗ ଟିଭିର ଅନେକ କଳାକାରମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସିରିଏଲର ସମସ୍ତ କଳାକାରଙ୍କ ସହିତ ଅନ୍ୟ କଳାକାରମାନେ ମଧ୍ୟ ଯୋଗ ଦେଇ ତରୁଣ ଏବଂ ନନ୍ଦିତାଙ୍କ ଏନଗେଜମେଣ୍ଟକୁ ବେଶ ଉତ୍ସାହିତ କରିଥିଲେ। ଏହା ସହିତ ନନ୍ଦିତା ଏବଂ ତରୁଣଙ୍କୁ କଂଗ୍ରାଚୁଲେସନ୍ କହିଥିବାର ଦେଖିବାକୁ ମିଳିଥିଲା। ତେବେ ତରୁଣ ଏବଂ ନନ୍ଦିତାଙ୍କ ଯୋଡ଼ିଟି ବେଶ ସୁନ୍ଦର ଲାଗୁଥିବାର ଦେଖିବାକୁ ମିଳିଥିଲା। ତେବେ ଦୁଇ ଜଣ ବେଶ ଖୁସ୍ ମିଜାଜର ଥିବା ଏବଂ ଏନଗେଜମେଣ୍ଟକୁ ଭରପୁର ଭାବରେ ଏନ୍ଜୟ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲର ତରୁଣକୁ ତ ଆପଣମାନେ ଦେଖିଥିବେ। ତେବେ ତରୁଣ ଏବଂ ତାଙ୍କ ପ୍ରେମିକା ନନ୍ଦିତାଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି।